ଏଠି ମୁସଲମାନ ସମ୍ପ୍ରଦାୟର ଲୋକେ ଚାନ୍ଦା ଦିଅନ୍ତି, ପୂଜାରେ ଅଂଶଗ୍ରହଣ କରନ୍ତି, ଏକଜୁଟ ହୋଇ ପାଳନ କରନ୍ତି ଅଗି ପୂର୍ଣ୍ଣିମା, ଆଉ ସମାଜକୁ ଦିଅନ୍ତି ଭାଇଚାରାର ନିଆରା ସନ୍ଦେଶ। ଏ ହେଉଛି କଟକ ସହରର ସୂତାହାଟ ଅଞ୍ଚଳର ଦୃଶ୍ୟ। ମାଘ ସପ୍ତମୀକୁ ବିଦାୟ ଦେଇ ଛକ ମୁଣ୍ଡରେ ନିଆଁ ଜାଳି ପାଳନ କରାଯାଇଛି ଅଗି ପୂର୍ଣ୍ଣିମା। ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ପୂଜକ ପୂଜାପାଠ ଆରମ୍ଭ କଲେ। ମୁସଲମାନ ସମ୍ପ୍ରଦାୟର ଲୋକେ ହାତରେ ଘଣ୍ଟା ଧରି ଘଣ୍ଟ ବଜାଇଲେ, ଭୋଗ ଥାଳି ଧରି ସମସ୍ତଙ୍କୁ ଭୋଗ ବାଣ୍ଟିଲେ। ଦୀର୍ଘ ଛଅ ଦଶନ୍ଧି ଧରି ଏଭଳି ନିଆରା ଢଙ୍ଗରେ ସୂତାହାଟ ଅଞ୍ଚଳରେ ପାଳନ ହୁଏ ଏହି ପର୍ବ। ଏ ପୂଜାଟା ମୋର ନାହିଁ, ଏ ମୋ ମୁସଲିମ ଭାଇର ସବୁ ପୂଜା ଏଇଟା। କେବଳ ମୁଁ କାଠ ଚାନ୍ଦା କରିକି ମୁସଲିମ ଭାଇଠୁ ପଇସା ନିଏ, ମୋ ଭାଇମାନଙ୍କଠୁ ସବୁ ଭାଇ ମୋତେ ଖୁସିରେ ପଇସା ଦିଅନ୍ତି। ଚାନ୍ଦା ଦେଲେ ମୁଁ କାଠ ଆଣେ, ସବୁ କିଛି ଆଣିବି, ଭୋଗରାଗ ସବୁ ଆଣିବି। ମୋ ଭାଇମାନେ ସବୁ ସାହାଯ୍ୟ କରି ପୂଜା କରନ୍ତି, ଆ ଦେହରେ ମୋର କୌଣସି ଅଭିଜ୍ଞତା ନାହିଁ, ଯାହା ଅଛି ଅଭିଜ୍ଞତା ମୋ ଭାଇମାନଙ୍କୁ ନେଇ। ହିନ୍ଦୁ ମୁସଲିମ ମିଶିକି କରନ୍ତି, ଏଇଟା କହିବାକୁ ଗଲେ ଓଡ଼ିଶାରେ ପ୍ରଥମ ଥର ଆମେ ଏଇଟା ପିଲେଟି ବେଳୁ ଯାହା ବି ହୋଇଯାଉ ଯେମିତି ହେଇଯାଉ ସମସ୍ତଙ୍କର ସହଯୋଗରେ ସବୁ ପୂଜା ପର୍ବ ପାଳନ କରାଯାଏ। ଏଠି କିଏ କହିବନି ଯେ ଏଇଟା ଆମର ଏଇଟା ଆମ ପର୍ବ ସେଇଟା ତୁମ ପର୍ବ, ଏମିତି ନୁହଁ, ସବୁ ମିଶିକି ସବୁ ପର୍ବ ପାଳନ ଏଠି କରାଯାଏ। ଆମର ସୂତାହାଟର ଏଇଟା ଗୋଟେ ପରମ୍ପରା ଚାଲି ଆସିଛି ବହୁତ ଆଗ ପିଢ଼ି। ବିଶ୍ୱଜିତ ପାଣ୍ଡେଙ୍କ ପୂର୍ବଜ ଆରମ୍ଭ କରିଥିଲେ ଏହି ପରମ୍ପରା। ସୂତାହାଟ କଟକ ସହରର ଗୋଟେ ପୁରାତନ ସହର, ଯେଉଁଠି ସବୁ ଧର୍ମର ଲୋକେ ଏକଜୁଟ ହୋଇ ବସବାସ କରିବା ସହ ପରସ୍ପର ପାଇଁ ସଦାସର୍ବଦା ଆଗେଇ ଆସନ୍ତି। ସେ ଦଶହରା ହେଉ କି ଇଦ୍, ବଡ଼ଦିନ ହେଉ କି ପୋଙ୍ଗଲ, ସବୁ ପର୍ବପର୍ବାଣୀକୁ ଅତି ଆଡ଼ମ୍ବର ସହ ପାଳନ କରନ୍ତି ଏଠାକାର ବାସିନ୍ଦା। ଐତିହ୍ୟ, ସଂସ୍କୃତି ଓ ପରମ୍ପରାରେ ଭରପୁର କଟକ ସହର ନିଜ ଭାଇଚାରା ପାଇଁ ବିଶ୍ୱ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିପାରିଛି। ଆମେ ଯେତେବେଳେ ଜନ୍ମ ବି ହେଲୁ, ପରେ ମୁରବୀ ମାନେ ଯାହା କରୁଥିଲେ ଆମେ ଦେଖିକି ଆସୁଥିଲୁ, ଏମାନେ ସବୁ ଗୋଟେ ସାଙ୍ଗରେ ମିଶିକି କରନ୍ତି, ତେଣୁକି ମୁସଲିମର ହଉ କି ହିନ୍ଦୁର ହଉ କି ଖ୍ରୀଷ୍ଟିଆନର ହଉ, ସବୁ ଗୋଟେ ଜାଗାରେ ଆମେ ଅଛୁ। ଆଜି ନୁ ଆମ ବାପା ଦାଦା ଅମଳରୁ ସବୁ ଏଇଠି ଅଛୁ। ଆଉ ବେଶୀ ଆମେ ଧନ୍ୟବାଦ ଦେବି ୟାଙ୍କୁ, ରବି ବାବୁ, ସେ ଚାନ୍ଦା ଫାନ୍ଦା ସାହିରେ ବୁଲି ମୁସଲିମ ଫୁସଲିମ ସେ ପ୍ରଚାର କରିକି ଚାନ୍ଦା କରିକି ନିଆଁ ଜଳୁଛି ଛକ ଉପରେ, ଆମର ଆଜି ତାଙ୍କ ବାପା ପୂର୍ବରୁ ଚାଲୁଛି। ପ୍ରତିବର୍ଷ ହିନ୍ଦୁ ମୁସଲିମ ଧର୍ମାବଲମ୍ବୀ ଲୋକମାନେ ମିଶିକି ଏହି ପର୍ବ ପାଳନ କରିବା ସହ ସମାଜକୁ ପ୍ରତିବର୍ଷ ଦେଇଥାନ୍ତି ଭାଇଚାରାର ବାର୍ତ୍ତା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।